ଓଟିଇଟି ପରୀକ୍ଷା 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଭିଡ଼ିଓଟି ରହିଛି, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହିଛି ସେଇଥିରୁ ଆମେ କିଛି କ୍ୱେଶ୍ଚିନ୍ ଆଣିଛୁ, ଭିଡ଼ିଓରେ ପୁରା ଡିସ୍କସନ୍ କରିକି ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ସହିତ ଆମେ ଓଟିଇଟିର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼୍ କରିଥାଉ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ପ୍ରଥମ କ୍ୱେଶ୍ଚିନ୍ ରହୁଛି ଯେ ଡାଲଟନ୍ ଲାବୋରେଟୋରୀ ପ୍ଲାନ୍ ପ୍ରଥମେ କିଏ ବ୍ୟବହାର କରିଥିଲେ। ଯେଉଁ ଡାଲଟନ୍ ଲାବୋରେଟୋରୀ ପ୍ଲାନ୍ ରହିଛି ସେଇଟାକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଅପ୍ସନ୍ ଏ କିଲ୍ ପାଟ୍ରିକ୍, ଅପ୍ସନ୍ ବି ହେଲେନ୍ ପାର୍କହର୍ଷ୍ଟ, ଅପ୍ସନ୍ ସି ଗାଲଟନ୍, ଅପ୍ସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି ହେଲେନ୍ ପାର୍କହର୍ଷ୍ଟ। ଯେଉଁ ଡାଲଟନ୍ ଲାବୋରେଟୋରୀ ପ୍ଲାନ୍ ରହୁଛି ସିଏ ହେଲେନ୍ ପାର୍କହର୍ଷ୍ଟ ପ୍ରଥମେ ବ୍ୟବହାର କରିଥିଲେ, ଏବଂ ସେଇ ହେଲେନ୍ ପାର୍କହର୍ଷ୍ଟ ହେଉଛନ୍ତି ଜଣେ ଆମେରିକୀୟ ଶିକ୍ଷୟତ୍ରୀ। ସେ ଜଣେ ଶିକ୍ଷୟତ୍ରୀ, ଆମେରିକୀୟ ଶିକ୍ଷୟତ୍ରୀ, 1920 ମସିହାରେ, ମନେ ରଖନ୍ତୁ 1920 ମସିହାରେ ସେ ପ୍ରଥମେ ବ୍ୟବହାର କରିଥିଲେ। 1920 ମସିହାରେ ସେ ପ୍ରଥମେ ପ୍ରୟୋଗ କରିଥିଲେ, ଡାଲଟନ୍ ଲାବୋରେଟୋରୀ ପ୍ଲାନ୍ ବ୍ୟବହାର କରିଥିଲେ, ଯାହାକି ଛାତ୍ରଛାତ୍ରୀମାନଙ୍କର ସ୍ୱାଧୀନ ତଥା ଗୋଷ୍ଠୀଗତ କ୍ରିୟା ଏହି ପଦ୍ଧତିର ମୂଳ ଭିତ୍ତି ଥିଲା। ଏ ଯେଉଁ ଡାଲଟନ୍ ଲାବୋରେଟୋରୀ ପ୍ଲାନ୍ର ମୂଳ ଭିତ୍ତି କ'ଣ ଥିଲା ନା, ଛାତ୍ରଛାତ୍ରୀମାନଙ୍କର ସ୍ୱାଧୀନ ତଥା ଗୋଷ୍ଠୀଗତ କ୍ରିୟା ଏହି ପଦ୍ଧତିର ମୂଳ ଭିତ୍ତି ଥିଲା। ସେ 1920 ମସିହାରେ ପ୍ରଥମେ ବ୍ୟବହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର ହେଉଛି ଯେ କେଉଁଟି ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟର ପରିସରଭୁକ୍ତ ନୁହଁ। ଯେଉଁ ଅପ୍ସନ୍ ଗୁଡ଼ିକ ଅଛି ତା ମଧ୍ୟରୁ ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟର ପରିସରଭୁକ୍ତ କେଉଁଟା ନୁହଁ? ଅପ୍ସନ୍ ଏ ଚାଲିଚଳନ, ଅପ୍ସନ୍ ବି ଅନ୍ଧବିଶ୍ୱାସ, ଅପ୍ସନ୍ ସି ସୃଜନୀ ଶକ୍ତି, ଅପ୍ସନ୍ ଡି ହେଉଛି ଅଭିକ୍ଷମତା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି ଅଭିକ୍ଷମତା। ଅଭିକ୍ଷମତା ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଯେ ମଧ୍ୟ କୈଶୋର ଅବସ୍ଥାର ବୟସ ସୀମା କେତେ? ଯେଉଁ କୈଶୋର ଅବସ୍ଥା ରହିଛି ତା'ର 3ଟି ପାର୍ଟ ରହୁଛି, ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଗୋଟେ ହେଉଛି ମଧ୍ୟ କୈଶୋର ଅବସ୍ଥା, ଗୋଟେ ହେଉଛି ଶେଷ କୈଶୋର ଅବସ୍ଥା। ତ ସିଏ କ୍ୱେଶ୍ଚିନ୍ ଦେଇଛି ମଧ୍ୟ କୈଶୋର ଅବସ୍ଥାର ବୟସ ସୀମା କେତେ? ଅପ୍ସନ୍ ଏ 14ରୁ 15 ବର୍ଷ, ଅପ୍ସନ୍ ବି 13ରୁ 15 ବର୍ଷ, ଅପ୍ସନ୍ ସି 12ରୁ 16 ବର୍ଷ, ଅପ୍ସନ୍ ଡି 13ରୁ 16 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ 14ରୁ 15 ବର୍ଷ। ମନେ ରଖନ୍ତୁ ଅପ୍ସନ୍ ଏ ହେଉଛି ରାଇଟ୍ ଆନ୍ସର୍, 14ରୁ 15 ବର୍ଷ। ମଧ୍ୟ କୈଶୋର ଅବସ୍ଥାର ବୟସ ସୀମା କେତେ? 14ରୁ 15 ବର୍ଷ। ଯଦି କ୍ୱେଶ୍ଚିନ୍ ଆସିଥାନ୍ତା ଖାଲି କୈଶୋର ଅବସ୍ଥାର ବୟସ ସୀମା କେତେ, ଆପଣ ଆସିବ 10ରୁ 19 ବର୍ଷ। 10ରୁ 19 ବର୍ଷ ହେଉଛି କୈଶୋର ଅବସ୍ଥା, 10 ବା 12 ବି ଧରୁଛନ୍ତି, 10 ବା 12 ବର୍ଷରୁ ଷ୍ଟାର୍ଟ ହେଉଛି 19 ବର୍ଷ ଯାଏ, ତେଣୁ 10ରୁ ଇଏ କାଉଣ୍ଟ କରିବେ, 10ରୁ 19 ବର୍ଷ ହେଉଛି କୈଶୋର ଅବସ୍ଥା। ତ କୈଶୋର ଅବସ୍ଥାର 3ଟା ପାର୍ଟ ରହିଲା, ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା। ତ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା ତେବେ କେତେ? ପ୍ରାକ୍ କୈଶୋର ଅବସ୍ଥା ହେଉଛି 10ରୁ 13 ବର୍ଷ, ମନେ ରଖିଦିଅନ୍ତୁ 10ରୁ 13 ବର୍ଷ ହେଉଛି ପ୍ରାକ୍ କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମଧ୍ୟ କୈଶୋର ଅବସ୍ଥା, ମଧ୍ୟ କୈଶୋର ଅବସ୍ଥା ହେଉଛି 14ରୁ 15, ଲାଷ୍ଟ ହେଉଛି ଶେଷ କୈଶୋର ଅବସ୍ଥା, ଶେଷ କୈଶୋର ଅବସ୍ଥା ହେଉଛି 16ରୁ 19 ହେଉଛି ଶେଷ କୈଶୋର ଅବସ୍ଥା, ଏହାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 ନମ୍ବର, ଯେ କେଉଁଟି କର୍ମମୂଳକ ଶିକ୍ଷାର ପରିସରଭୁକ୍ତ ନୁହେଁ? ଯେଉଁ ଅପ୍ସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା କର୍ମମୂଳକ ଶିକ୍ଷାର ପରିସରଭୁକ୍ତ ନୁହଁ? ଅପ୍ସନ୍ ଏ ଅଭିନୟ, ଅପ୍ସନ୍ ବି ଗଠନମୂଳକ ମୂଲ୍ୟାୟନ, ଅପ୍ସନ୍ ସି ଗବେଷଣା, ଅପ୍ସନ୍ ଡି ପ୍ରଦର୍ଶନୀ। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ବି ଗଠନମୂଳକ ମୂଲ୍ୟାୟନଟା କର୍ମମୂଳକ ଶିକ୍ଷାର ପରିସରଭୁକ୍ତରେ ଯାଉନାହିଁ, ଗଠନମୂଳକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର, ଯେ ୱିନେଟ୍କା ପଦ୍ଧତିର ପ୍ରବର୍ତ୍ତକ କିଏ? ୱିନେଟ୍କା ପଦ୍ଧତିର ପ୍ରବର୍ତ୍ତକ କିଏ? ଅପ୍ସନ୍ ଏ କିଲ୍ ପାଟ୍ରିକ୍, ଅପ୍ସନ୍ ବି ହେଲେନ୍ ପାର୍କହର୍ଷ୍ଟ, ଅପ୍ସନ୍ ସି ଗାଲଟନ୍, ଅପ୍ସନ୍ ଡି କାର୍ଲଟନ୍ ୱାସବର୍ନ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି କାର୍ଲଟନ୍ ୱାସବର୍ନ ହେଉଛି ୱିନେଟ୍କା ପଦ୍ଧତିର ପ୍ରବର୍ତ୍ତକ। କାର୍ଲଟନ୍ ୱାସବର୍ନ ହେଉଛନ୍ତି ୱିନେଟ୍କା ପଦ୍ଧତିର ପ୍ରବର୍ତ୍ତକ, ଏବଂ ସିଏ ବି ଜଣେ ଆମେରିକୀୟ ଶିକ୍ଷାବିତ୍। କିଏ? କାର୍ଲଟନ୍ ୱାସବର୍ନ, ଯିଏ ୱିନେଟ୍କା ପଦ୍ଧତି ଯିଏ ପ୍ରବର୍ତ୍ତକ, ସେ ହେଉଛନ୍ତି ଜଣେ ଆମେରିକୀୟ ଶିକ୍ଷାବିତ୍। ସିଏ ଏଇଟା କେତେ ମସିହାରେ ମତ ଦେଇଥିଲେ? ଯେଉଁ 1919 ମସିହା, 1919 ମସିହାରେ ସିଏ ଏଇଟାକୁ ପ୍ରବର୍ତ୍ତକ, ଯେଉଁ ଶିକ୍ଷା ଇଏ କରିଥିଲେ କାର୍ଲଟନ୍ ଉପଯୋଗୀ ପାଇଁ, ଆମେରିକୀୟ ଶିକ୍ଷାବିତ୍ କାର୍ଲଟନ୍ ୱାସ୍ 1919 ଖ୍ରୀଷ୍ଟାବ୍ଦରେ ପ୍ରବର୍ତ୍ତନ କରିଥିଲେ ଏଇ ଯେଉଁ ପଦ୍ଧତି ୱିନେଟ୍କା ପଦ୍ଧତିଟିକୁ 1919 ମସିହାରେ। ଏବଂ ପ୍ରଥମେ ଆମେରିକାର ଇଲିନୋସିସ୍ ରାଜ୍ୟ ଅନ୍ତର୍ଗତ ୱିନେଟ୍କା ସହରରେ ଥିବା ଶିକ୍ଷାନୁଷ୍ଠାନମାନଙ୍କରେ ସେ ପ୍ରୟୋଗ କରିଥିଲେ ଏଇ ଯେଉଁ ୱିନେଟ୍କା ପଦ୍ଧତିଟିକୁ। ସେ ପ୍ରଥମେ କେଉଁଠି? ଆମେରିକାର ଇଲିନୋସିସ୍ ରାଜ୍ୟ, ମନେ ରଖନ୍ତୁ କ୍ୱେଶ୍ଚିନ୍ ଆସିପାରେ ଇଲିନୋସିସ୍ ରାଜ୍ୟ,
ଅନ୍ତର୍ଗତ ୱିନେଟକା ଗୋଟେ ସହର ରହୁଛି, ସେହି ସହରରେ ଯେତେ ସବୁ ଶିକ୍ଷାନୁଷ୍ଠାନ ରହିଥିଲା ସେଇଠାରେ ଏହି ପଦ୍ଧତିକୁ ପ୍ରୟୋଗ କରିଥିଲେ। ତେଣୁ ସେଇ ଯେଉଁ ସହରଟାର ନାଁ ଥିଲା ୱିନେଟକା, ତେଣୁ ସେଇ ସହରର ନାଁ ଅନୁସାରେ ଏ ପଦ୍ଧତିର ନାଁ ଦେଇଥିଲେ ସେ ୱିନେଟକା ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଛଅ ନମ୍ବର କ୍ୱେଶ୍ଚନ୍, ଯେ ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଅପ୍ସନ୍ ଏ ବଂଶଗତ, ଅପ୍ସନ୍ ବି ଧାରାବାହିକ ପ୍ରକ୍ରିୟା, ଅପ୍ସନ୍ ସି ବ୍ୟକ୍ତିକୈନ୍ଦ୍ରିକ, ଅପ୍ସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି ଧାରାବାହିକ ପ୍ରକ୍ରିୟା। ଅପ୍ସନ୍ ବି ରହିବ ରାଇଟ୍ ଆନ୍ସର୍, ଧାରାବାହିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ସାତ ନମ୍ବର ହେଉଛି, ଯେ କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇଥାଏ? ଅପ୍ସନ୍ ଏ 36 ସେଣ୍ଟିମିଟର, ଅପ୍ସନ୍ ବି 45 ସେଣ୍ଟିମିଟର, ଅପ୍ସନ୍ ସି 32 ସେଣ୍ଟିମିଟର, ଅପ୍ସନ୍ ଡି 24 ସେଣ୍ଟିମିଟର। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ଏ 36 ସେଣ୍ଟିମିଟର। କୈଶୋର ଅବସ୍ଥାରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇଥାଏ? 36 ସେଣ୍ଟିମିଟର। କିନ୍ତୁ କ୍ୱେଶ୍ଚିନ୍ ଆସିପାରେ ଏଠି ଯେ ବାଳିକାମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇଥାଏ? କୈଶୋର ଅବସ୍ଥାରେ ବାଳିକାମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇଥାଏ କ୍ୱେଶ୍ଚିନ୍ ଆସିପାରେ। ତ ବାଳିକାମାନଙ୍କର ହେଲେ 24 ସେଣ୍ଟିମିଟର। ମନେ ରଖନ୍ତୁ, ବାଳକ ହେଲେ 36 ସେଣ୍ଟିମିଟର, ବାଳିକାମାନଙ୍କର ହେଲେ 24 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଠ ନମ୍ବର, ଯେ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ଅପ୍ସନ୍ ଏ ଜିନ୍ଗତ, ଅପ୍ସନ୍ ବି ହର୍ମୋନ୍ ପ୍ରଭାବ, ଅପ୍ସନ୍ ସି ବଂଶଗତ, ଅପ୍ସନ୍ ଡି ଖାଦ୍ୟର ପ୍ରଭାବ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ବି ହର୍ମୋନ୍ର ପ୍ରଭାବ। କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ନା ହର୍ମୋନ୍ର ପ୍ରଭାବ ଦ୍ୱାରା କୈଶୋର ଅବସ୍ଥାରେ ବିଭିନ୍ନ ପରିବର୍ତ୍ତନ ଯେଉଁ ଘଟିଥାଏ ତାହା ହର୍ମୋନ୍ର ପ୍ରଭାବରେ ହିଁ ଘଟିଥାଏ। ଅପ୍ସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନଅ ନମ୍ବର, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଇଥାଏ? ଯେଉଁ କୈଶୋର ଅବସ୍ଥା ସମୟରେ ବାଳକମାନଙ୍କର ଓଜନଟା କେତେ ହାରାହାରି ବୃଦ୍ଧି ପାଏ? ଅପ୍ସନ୍ ଏ 21 କିଲୋଗ୍ରାମ, ଅପ୍ସନ୍ ବି 20 କିଗ୍ରା, ଅପ୍ସନ୍ ସି 30 କିଗ୍ରା, ଅପ୍ସନ୍ ଡି 25 କିଗ୍ରା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି 25 କିଗ୍ରା। କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନର ହାରାହାରି ବୃଦ୍ଧି କେତେ ହୋଇଥାଏ? ନା 25 କିଗ୍ରା ବୃଦ୍ଧି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦଶ ନମ୍ବର ହେଉଛି, ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ କିଏ? ଯେଉଁ ପ୍ରୋଜେକ୍ଟ ପଦ୍ଧତି ରହିଛି ତା'ର ପ୍ରବର୍ତ୍ତକ କିଏ? ଅପ୍ସନ୍ ଏ ଗାଲଟନ୍, ଅପ୍ସନ୍ ବି ହେଲେନ୍ ପାର୍କହର୍ଷ୍ଟ, ଅପ୍ସନ୍ ସି କିଲ୍ପାଟ୍ରିକ୍, ଅପ୍ସନ୍ ଡି କୌଣସିଟି ନୁହଁ। ହେଲେନ୍ ପାର୍କହର୍ଷ୍ଟ କଥା ତ ମୁଁ ଡିଟେଲ୍ସ କହିଲି ଆପଣଙ୍କୁ। ଇଏ ରହିଲା ପ୍ରୋଜେକ୍ଟ ପଦ୍ଧତି, ଇଏ ହେଉଛି କିଲ୍ପାଟ୍ରିକ୍। ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ସି କିଲ୍ପାଟ୍ରିକ୍। ପ୍ରୋଜେକ୍ଟ ପଦ୍ଧତି କିଏ ଦେଇଥିଲେ? କିଲ୍ପାଟ୍ରିକ୍। ସିଏ ବି ଜଣେ ଆମେରିକୀୟ ଶିକ୍ଷାବିତ୍। ମନେ ରଖନ୍ତୁ, କିଲ୍ପାଟ୍ରିକ୍ ଜଣେ ଆମେରିକୀୟ ଶିକ୍ଷାବିତ୍। ସିଏ ଏହି ପଦ୍ଧତି, ଯେଉଁ ପ୍ରୋଜେକ୍ଟ ପଦ୍ଧତି ପ୍ରବର୍ତ୍ତକ ଥିଲେ, ଏବଂ ଏହି ପଦ୍ଧତି ଅନୁଯାୟୀ ଗୋଟିଏ ସମସ୍ୟାମୂଳକ ଧନ୍ଦା ବା କାର୍ଯ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ୟା ସମାଧାନ ଉପଯୋଗୀ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ନିଯୁକ୍ତ କରାଯାଏ। ଏହି ପଦ୍ଧତିର ଯେଉଁଟା ଲକ୍ଷ୍ୟ ଥିଲା ପ୍ରୋଜେକ୍ଟ ପଦ୍ଧତି, ଯେଉଁଟା କିଲ୍ପାଟ୍ରିକ୍ ପ୍ରବର୍ତ୍ତକ ରହିଛନ୍ତି ପ୍ରୋଜେକ୍ଟ ପଦ୍ଧତିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଗାର ନମ୍ବର, ଯେ କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀ ଉତ୍ତୀର୍ଣ୍ଣ ହେବାର ବ୍ୟବସ୍ଥାରେ ଉପକୃତ ହୁଅନ୍ତି? ଯାହାର ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ସି ମେଧାବୀ। ଅପ୍ସନ୍ ସି ରହିବ ରାଇଟ୍ ଆନ୍ସର୍, ମେଧାବୀ ଛାତ୍ରଛାତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ବାର ନମ୍ବର ହେଉଛି, କାହାଙ୍କ ମତରେ ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ? ଅପ୍ସନ୍ ଏ ସ୍କିନର, ଅପ୍ସନ୍ ବି ହେଲେନ୍ ପାର୍କହର୍ଷ୍ଟ, ଅପ୍ସନ୍ ସି ଏଡୱାର୍ଡ, ଅପ୍ସନ୍ ଡି ଗାଲଟନ୍। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି ଗାଲଟନ୍। ଅପ୍ସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗାଲଟନ୍ଙ୍କ ମତରେ ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ସେହି ମତଟି ଦେଇଥିଲେ କିଏ? ଗାଲଟନ୍। ଏବଂ ଏ ଗାଲଟନ୍ ହେଉଛି ବ୍ରିଟିଶ ମନସ୍ତତ୍ତ୍ୱବିତ୍। ଗାଲଟନ୍ ହେଉଛନ୍ତି ବ୍ରିଟିଶ ମନସ୍ତତ୍ତ୍ୱବିତ୍, ମନେ ରଖନ୍ତୁ। ଏବଂ ତାଙ୍କର 180 ପରିବାର ମଧ୍ୟରୁ 30 କଳାକାର ପରିବାରକୁ ଚିହ୍ନଟ କରି ଜାଣିବାକୁ ପାଇଲେ ଯେ ସେଥିରେ 64% ବ୍ୟକ୍ତି କଳାକାର, କିନ୍ତୁ ସେହି 50 ଅଣକଳାକାର ପରିବାରର 97% ଅଣକଳାକାର। ଏହିସବୁ ଯେଉଁ ପରୀକ୍ଷା କରିଥିଲେ, ସିଏ ତାଙ୍କ ନିଜର ପରିବାରକୁ ନେଇକି ପରୀକ୍ଷା କରିଥିଲେ, 180 ପରିବାରକୁ ନେଇକି ସିଏ ପରୀକ୍ଷା କରିଥିଲେ। ତେଣୁ ସିଏ ଜାଣିବାକୁ ପାଇଥିଲେ ଯେ ଶାରୀରିକ ମାନସିକ ଆଗ୍ରହ ଅଭିରୁଚି ବଂଶାନୁକ୍ରମ ବୋଲି ସିଦ୍ଧାନ୍ତରେ ସିଏ ଲାଷ୍ଟରେ ଉପନୀତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର, ଯେ ମାନସିକ ଅପାରଗ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ବିଶେଷ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା? ଯାହାର ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ବି ନିଦାନମୂଳକ। ମାନସିକ ଅପାରଗତ ଯେଉଁ ଶିକ୍ଷାର୍ଥୀମାନେ ଯେତେ ରହୁଛନ୍ତି ତାଙ୍କ ପାଇଁ ସାଧାରଣତଃ ନିଦାନମୂଳକ ଶିକ୍ଷା ବ୍ୟବସ୍ଥାଟା ଫଳପ୍ରଦ ଅଧିକ ରହିଥାଏ। ଅପ୍ସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର, ଯେ ଝିଅମାନେ ସମ୍ବେଦନଶୀଳ କିନ୍ତୁ ପୁଅମାନେ ଟିକେ ରୁକ୍ଷ, ଏହା କେଉଁ ବ୍ୟକ୍ତିଗତ ପାର୍ଥକ୍ୟର ପରିସରଭୁକ୍ତ?
ଅପ୍ସନ୍ ଏ ଶାରୀରିକ, ଅପ୍ସନ୍ ବି ମାନସିକ, ଅପ୍ସନ୍ ସି ଜାତିଗତ, ଅପ୍ସନ୍ ଡି ଆବେଗିକ। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ସି ଜାତିଗତ। ଏଇଟା ହେଉଛି ଜାତିଗତ ପାର୍ଥକ୍ୟ, ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ରହୁଛି ସେଇଥିରେ ଯାଉଛି ଅପ୍ସନ୍ ସି ରାଇଟ୍ ଆନ୍ସର୍। ନେକ୍ସଟ୍ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ନେକ୍ସଟ୍ କ୍ୱେଶ୍ଚନ୍ ରହିବ 16 ନମ୍ବର ହେଉଛି, କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, କ୍ରୋଧର ବିକାଶ ଘଟିଥାଏ। ଯାହା ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ଏ 2 ବର୍ଷରେ। 2 ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, କ୍ରୋଧର ବିକାଶ ଘଟିଥାଏ। ଅପ୍ସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ୍ କ୍ୱେଶ୍ଚନ୍ 17 ନମ୍ବର, କେଉଁ ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ ଯୌନ ଜୀବନର ପୁରୁଷମାନେ ବିଶୃଙ୍ଖଳିତ? ଅପ୍ସନ୍ ଏ ଲିଙ୍ଗଗତ, ଅପ୍ସନ୍ ବି ଶିକ୍ଷାଗତ, ଅପ୍ସନ୍ ସି ସାମାଜିକ, ଅପ୍ସନ୍ ଡି ଅର୍ଥନୈତିକ। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ଏ ଲିଙ୍ଗଗତ। ଲିଙ୍ଗଗତ ପାର୍ଥକ୍ୟ ପାଇଁ ଯୌନ ଜୀବନରେ ପୁରୁଷମାନେ ସାଧାରଣତଃ ବିଶୃଙ୍ଖଳିତ। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା 18 ନମ୍ବର, ଶିଶୁର କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଅପ୍ସନ୍ ଏ ସାମାଜିକ ବିକାଶ, ଅପ୍ସନ୍ ବି ଶାରୀରିକ ବିକାଶ, ଅପ୍ସନ୍ ସି ମାନସିକ ବିକାଶ, ଅପ୍ସନ୍ ଡି ବୌଦ୍ଧିକ ବିକାଶ। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ବି ଶାରୀରିକ ବିକାଶ। ଯଦି ଶିଶୁର ଶାରୀରିକ ବିକାଶଟା ବାଧାପ୍ରାପ୍ତ ହେବ, ଅନ୍ୟ ସମସ୍ତ ବିକାଶ ବି ବାଧାପ୍ରାପ୍ତ ହୋଇଥାଏ। ସିଏ କୌଣସି ଆଉ କାମକୁ ଆଗ୍ରହ ପ୍ରକାଶ କରିନଥାଏ। ତା'ର ଶାରୀରିକ ଯଦି ସେ ଦୁର୍ବଳ ରହିବ, କୌଣସି କାମ ପାଇଁ ବି ସେ ଚେଷ୍ଟା କରିବ ନାହିଁ ସବୁବେଳେ। ନେକ୍ସଟ୍ କ୍ୱେଶ୍ଚନ୍, ବ୍ୟକ୍ତିଗତ ପାର୍ଥକ୍ୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ଅପ୍ସନ୍ ଏ 5 ଭାଗରେ, ଅପ୍ସନ୍ ବି 4 ଭାଗରେ, ଅପ୍ସନ୍ ସି 3 ଭାଗରେ, ଅପ୍ସନ୍ ଡି 2 ଭାଗରେ। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ଡି 2 ଭାଗରେ। ବ୍ୟକ୍ତିଗତ ପାର୍ଥକ୍ୟ ମୁଖ୍ୟତଃ 2 ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ, ଆଉ ଗୋଟିଏ ହେଉଛି ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ। ଏହି 2 ଭାଗରେ ବିଭକ୍ତ କରାଯାଇପାରେ। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା 20 ନମ୍ବର କ୍ୱେଶ୍ଚନ୍ ରହିଛି, ଏଥିମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଯେଉଁ ଅପ୍ସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଅପ୍ସନ୍ ଏ ଯୌବନ ପ୍ରାପ୍ତ, ଅପ୍ସନ୍ ବି ଲିଖନ ଶୈଳୀ, ଅପ୍ସନ୍ ସି ଉଚ୍ଚତା ପ୍ରାପ୍ତ, ଅପ୍ସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି କୌଣସିଟି ନୁହଁ, ଅପ୍ସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ୍ କ୍ୱେଶ୍ଚନ୍ 21 ନମ୍ବର, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଅପ୍ସନ୍ ଏ ମୁଣ୍ଡ, ଅପ୍ସନ୍ ବି ଚକ୍ଷୁ, ଅପ୍ସନ୍ ସି ହାତ, ଅପ୍ସନ୍ ଡି ଗୋଡ଼। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ଏ ମୁଣ୍ଡ। ଜନ୍ମ ସମୟରେ ଶିଶୁର ମୁଣ୍ଡ, ଯେଉଁ ମସ୍ତିଷ୍କ, ସେଇଟା ଅନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା 22 ନମ୍ବର, ଯେ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ ଡେସ୍? ଅପ୍ସନ୍ ଏ ଶୈଶବ ଅବସ୍ଥାରୁ, ଅପ୍ସନ୍ ବି ବାଲ୍ୟାବସ୍ଥାରୁ, ଅପ୍ସନ୍ ସି ପରିଣତ ଅବସ୍ଥାରୁ, ଅପ୍ସନ୍ ଡି କୈଶୋର ଅବସ୍ଥାରୁ। ତେବେ ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ଏ ଶୈଶବ ଅବସ୍ଥାରୁ। ଶିଶୁର ସାମାଜିକ ବିକାଶଟା ଆରମ୍ଭ ହୋଇଥାଏ କେବେଠୁ? ଶୈଶବ ଅବସ୍ଥାରୁ ତା'ର ବିକାଶ ଆରମ୍ଭ ହୋଇଯାଇଥାଏ। ଏ ଯେଉଁ ଅପ୍ସନ୍ ଏ ରହିଛି ଶୈଶବ ଅବସ୍ଥା, ସେଇଟା କେତେରୁ କେତେ ବର୍ଷ? ଜନ୍ମଠାରୁ 3 ବର୍ଷ। ମନେ ରଖନ୍ତୁ, ଜନ୍ମଠାରୁ 3 ବର୍ଷ ହେଉଛି ଶୈଶବ ଅବସ୍ଥା ଆମେ କହୁ। ତା'ପରେ କ୍ୱେଶ୍ଚନ୍ ଆସିଲା ଆପଣଙ୍କର ବାଲ୍ୟାବସ୍ଥା, ଅପ୍ସନ୍ ବିରେ ରହିଛି ବାଲ୍ୟାବସ୍ଥା। ତ ବାଲ୍ୟାବସ୍ଥା କେତେରୁ ସାଧାରଣତଃ 3ରୁ 10 ବର୍ଷ, 3ରୁ 10 ବା 12 ବି ନେଇପାରିବେ, ଏମିତି ବି ଆସିପାରେ। ଯଦି ଅପ୍ସନ୍ରେ ଥିବ 3ରୁ 10 ବା 12, ତ ଆପଣ ସେଇଟା ରାଇଟ୍ ଧରିବେ। ନହେଲେ ଯଦି 3ରୁ 10 ଥିବ, ତ ରାଇଟ୍ ଆନ୍ସର୍ ହେଉଛି 3ରୁ 10। ତ ବାଲ୍ୟାବସ୍ଥା ହେଉଛି 3ରୁ 10 ବର୍ଷ ବାଲ୍ୟାବସ୍ଥା। ପୁଣି ବାଲ୍ୟାବସ୍ଥାକୁ ବିଭକ୍ତ କରାଯାଇଛି, ଗୋଟିଏ ରହୁଛି ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ହେଉଛି ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା କେତେ? 3ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଶେଷ ବାଲ୍ୟାବସ୍ଥା ହେଉଛି 6ରୁ 10 ବା 12, 6ରୁ 10 ବା 12 ବର୍ଷ। 6ରୁ 10 ଯଦି ଦେଇଥିବ, 6ରୁ 10 ହେଉଛି ଶେଷ ବାଲ୍ୟାବସ୍ଥା। ନେକ୍ସଟ୍ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ଅପ୍ସନ୍ ସି ହେଉଛି ପରିଣତ ଅବସ୍ଥା। ତ ପରିଣତ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ ଯାଏ? 19ରୁ 60 ଯାଏ ପରିଣତ ଅବସ୍ଥା। 19ରୁ 19 ବର୍ଷରୁ, ମନେ ରଖନ୍ତୁ, 19ରୁ 60 ଯାଏ ହେଉଛି ପରିଣତ ଅବସ୍ଥା। ପୁଣି ପରିଣତ ଅବସ୍ଥା 2 ଭାଗରେ, ଗୋଟେ ହେଉଛି ଆଦ୍ୟ ପରିଣତ ଅବସ୍ଥା, ଗୋଟେ ଶେଷ ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା ହେଉଛି 19ରୁ 40, 19ରୁ 40 ହେଉଛି ଆଦ୍ୟ ପରିଣତ ଅବସ୍ଥା, ଏବଂ ଆଉ ଯେଉଁ 40ରୁ 60 ଯାଏ ହେଉଛି ଶେଷ ପରିଣତ ଅବସ୍ଥା, ଏହାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ୍ ରହିଲା ଆଉ ଗୋଟେ ଅପ୍ସନ୍ ହେଉଛି କୈଶୋର ଅବସ୍ଥା। କୈଶୋର ଅବସ୍ଥା ଭଲ ଭାବରେ ଜାଣିଛନ୍ତି, କୈଶୋର ଅବସ୍ଥା 10 ବା 12। ଯଦି ଆପଣ ବାଲ୍ୟାବସ୍ଥାଟାକୁ 10 ଧରିଲେ, ତେବେ 10ରୁ ଷ୍ଟାର୍ଟ ହେଉଛି, ନହେଲେ 10 ବା 12 ଯଦି ଧରିଲେ, 10 ବା 12 ବର୍ଷରୁ କେତେ ଯାଏ ରହୁଛି? 19 ବର୍ଷ ଯାଏ କୈଶୋର ଅବସ୍ଥା। ପୁଣି କୈଶୋର ଅବସ୍ଥାକୁ 3 ଭାଗରେ ମୁଁ କହିସାରିଛି, ପ୍ରାକ୍ କୈଶୋର ଅବସ୍ଥା, ମଧ୍ୟ କୈଶୋର ଅବସ୍ଥା, ଶେଷ କୈଶୋର ଅବସ୍ଥା। ପ୍ରାକ୍ ହେଉଛି 10ରୁ 13 ଧରିବେ, ଏବଂ 14ରୁ 15 ହେଉଛି ମଧ୍ୟ କୈଶୋର ଅବସ୍ଥା, 16ରୁ 19 ହେଉଛି ଶେଷ କୈଶୋର ଅବସ୍ଥା। ନେକ୍ସଟ୍ କ୍ୱେଶ୍ଚନ୍ 23 ନମ୍ବର, ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣ କେଉଁ ଅବସ୍ଥାରେ ଦେଖାଯାଏ? ଅପ୍ସନ୍ ଏ କୈଶୋର ଅବସ୍ଥା, ଅପ୍ସନ୍ ବି ପ୍ରାକ୍ କୈଶୋର ଅବସ୍ଥା, ଅପ୍ସନ୍ ସି ଶେଷ ବାଲ୍ୟାବସ୍ଥା, ଅପ୍ସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ରହିବ 23 ନମ୍ବର, ଅପ୍ସନ୍ ବି ପ୍ରାକ୍ କୈଶୋର ଅବସ୍ଥା। ଝିଅମାନଙ୍କର ସମସ୍ତ ନାରୀ ସୁଲଭ ଲକ୍ଷଣଟା କେଉଁ ଅବସ୍ଥାରେ ଦେଖାଯାଇଥାଏ? ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଇଥାଏ।
या विषय डिटेल्स कहली कैशोर अवस्था। कैशोर अवस्था 10 बा 12 रु 19 वर्ष तीन भाग में, प्राक कैशोर अवस्था, मध्य कैशोर अवस्था, शेष कैशोर अवस्था। ये जो प्राक कैशोर अवस्था विषय भी कहली आपको जोटा कि 10 रु 13 प्राक कैशोर अवस्था, 10 रु 13 शेष बाल्य अवस्था, गोटे क्वेश्चन आसला शेष बाल्य अवस्था जोटा कि 6 रु 10 बा 12 वर्ष, 6 रु 10 बा 12 वर्ष हो शेष बाल्य अवस्था। बाल्य अवस्था दि भाग 3 रु 10 बा 12 जाए बाल्य अवस्था, आद्यटा हूँ 3 रु 6 वर्ष, या मन रखिदेवे। नेक्स्ट क्वेश्चन 24 नंबर, शिशुर संवेदी कारक पर्यायर बौद्धिक विकास केतोटी लक्षण अच्छे, ऑप्शन ए 2, ऑप्शन बी 3, ऑप्शन सी 4, ऑप्शन डी 5। तेरे राइट आंसर रहा ऑप्शन बी 3 रहा राइट आंसर। नेक्स्ट क्वेश्चन 25 नंबर रही, प्राक संकार्यधर्मी पर्यायर बौद्धिक विकास केतोटी लक्षण परिलक्षित हुए, ऑप्शन ए 2, ऑप्शन बी 3, ऑप्शन सी 4, ऑप्शन डी 5। तेरे राइट आंसर होगी ऑप्शन डी 5। प्राक संकार्यधर्मी पर्यायर बौद्धिक विकास 5 लक्षण परिलक्षित होता है। यह भिडियो बस यही 25 क्वेश्चन, पुणी किसी भिडियो एमती अपडेट भिडियो नहीं आपको आसबू। जदि भिडियो भल लगे निश्चित भाव गोटे गोटे लाइक करेंगे, निजर सांग भिडियो को सेयार करेंगे भूलेंगे कहीं आपंकर से गोटे गोटे लाइक।